ଭଲ ଲାଗୁନି ବାକାଲେ ମାନେ ଉଡ଼ିବ ସେଟା କରିବା ଆଉ। ନମସ୍କାର ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲର ମୋର ପ୍ରଥମ ଭିଡ଼ିଓ ଆଉ ଭିଡ଼ିଓଟି ହେଉଛି ମୋର ଫ୍ୟାମିଲି ଗେଟ୍ ଟୁଗେଦର୍ ଉପରେ। ଆଜି ଆମର ସବୁ ଫ୍ୟାମିଲି ଏକାଠି ହେଇଛନ୍ତି ଗୋଟେ ଭୋଜି କରୁଛନ୍ତି ଯେହେତୁ ଆମର ଏଇ ବର୍ଷ ସରି ଆସିଲାଣି ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେବ ତ ସବୁଆଡ଼େ ସମସ୍ତେ ନିଜ ଫ୍ୟାମିଲି ସହିତ ପିକନିକ୍ ନିଜ ଫ୍ୟାମିଲି ସହିତ ଭୋଜିଭାତ କରୁଛନ୍ତି ତ ଆଜି ବି ସେଇଟା ଆମର ଗୋଟେ ହେଉଛି ଗେଟ୍ ଟୁଗେଦର୍। ଆମେ ଏମିତି ପ୍ରତିବର୍ଷ ଏମିତି କରୁ ଆଗାମୀ ଦିନ ଏମିତି କରିବୁ ପିଲାମାନେ ଆମର ସମସ୍ତଙ୍କ ସବୁ ବର୍ଷ ଏମିତି ହେବା ଦରକାର ତ ସବୁ ବର୍ଷ ପ୍ରତିବର୍ଷ ହେବା ଉଚିତ ବହୁତ ବଢ଼ିଆ ଲାଗୁଛି ହେଲେ ଟିକେ ଖୁସି ଲାଗିବ ଭୋଜିକି ଆସିକି କେମିତି ଫିଲ୍ କରୁଛ କ'ଣ ଅନୁଭବ କରୁଛ? ଭଲ ଲାଗୁଛି କୁହ ବଢ଼ିଆ ଲାଗୁଛି ପୁରା ବନ୍ଧୁ ମିଳନ ସବୁ ବନ୍ଧୁମାନେ ଏକତ୍ରିତ ହେଇଛନ୍ତି ସମସ୍ତଙ୍କ ଗାଁରେ ଖାଇବା କଥା ମଜା ଆଉ ସେତିକି ପକୋଡ଼ା ଛଣା ହେଇଥିଲା ପକୋଡ଼ା କେତେ ଛଣା ହେଲାଣି ବାବା କିଛି କୁହ? ଶେଷ ହେବା ପରେ ଗୋଟେ ବନ୍ଧୁ ମିଳନ ଏ ବାହାନା ସମସ୍ତେ ଏମିତି ଲାଗିଥାଉ ଏଇ ଲୋକଟା ଟିକେ ବେଶୀ କାମ କରୁଛନ୍ତି ଏଇ ଲୋକଟା ଟିକେ ବେଶୀ କୁହ କେତେ ଟଙ୍କା ନବ? ଖାଲି ଅଟୋ ନେଲାବେଳକୁ ଚାର୍ଜେସ୍ ଏଠି କେତେ ଚାର୍ଜେସ୍ ବାବା କ'ଣ କୁହ? ଆମର ମା ଜଗନ୍ନାଥ ସେଠି ଲକ୍ଷ୍ମୀ ସେଠି ସେ ଯାହା କରିବା ଆଜିର ମୁଖ୍ୟର ଏ ଭୋଜିର ଆୟୋଜନ ମୋ ମାମୁଁ ମୋ ମାଇଁ ଦି ଜଣ ଯାକ ତାଙ୍କର ଯୋଗେ ଭୋଜି ହଉଛି। ବେଶୀ କ୍ରେଡିଟ୍ କାହାକୁ ଯିବ? ବେଶୀ କ୍ରେଡିଟ୍ ଯିବ ମୋ ମାମୁଁକୁ ଯିବ ମୋ ମାଇଁକୁ ଯିବ ନା ଦି ଜଣ ଯାକ ମାମୁଁଙ୍କୁ ତ ଫାଷ୍ଟ ଦେଖା ହେଇଯାଇଛି ମାଇଁଙ୍କ ପାଖକୁ ଯିବା ଆଉ ଟିକେ ପରେ ମୁଁ କହିବି ମାଇଁକି ଆସନ୍ତୁ ଯିବା ମାଇଁଙ୍କ ପାଖକୁ ଟିକେ ଯିବା ମାଇଁ ମାନେ ମୋ ମା ଚିଫ୍ ଓନର କୁହ ମୋ ଆଇ କ'ଣ କହିବି କ'ଣ କହିବୁ ସେଇଟା ବି ମୁଁ କହିବି ତୁ କ'ଣ କହିବୁ କହିବୁ ଭୋଜି କେତେ ଟଙ୍କା ଖର୍ଚ୍ଚ କରିଛୁ କ'ଣ ଦେଇଛୁ ସେଟା କହିବୁ ସବୁ କଥା ନା ମଟନ ଚିକେନ ସବୁ ଆଣିଛୁ ଭୋଜି କରି ଖାଉଛୁ ଆଉ ସବୁ ଆଣିବୁନି ଭୋଜିଟା କ'ଣ କରିବୁ? ବନ୍ଧୁବାନ୍ଧବ ସମସ୍ତେ ଆଉ ମୋ ସମୁଦୁଳି ଆଇଛନ୍ତି ସମୁଦ୍ର ଟିକେ ଦେଖେଇ ଦିଅ ଏ ଯେ ମୋ ସମୁଦୁଳି ଗୋଟା ଆଉ ଗୋଟେ ସମୁଦୁଳି ସେଠି କାଟିଛି ଗାଜର ଆଉ ଗୋଟେ ସମୁଦୁଳି ସେଠି ଶୋଇଛି ଆଉ ଇଏ ହେଲେ ଖୁଡ଼ି ଶାଶୁ ଆଉ ସିଏ ବଡ଼ ବୋଉ ସିଏ ସାନ ବୋଉ ସିଏ ମୋ ଝିଅରେ ଇଏ ମୋ ନାତୁଣୀ ହେଲା ଆଉ କ'ଣ ଆଉ ମଇନା ମିଶି କିଛି କୁହ କିଛି କୁହ ଭୋଜି ଖାଇବାକୁ ଆଇଛୁ ଖୁସି ଲାଗୁଛି ଆମେ ସମସ୍ତେ ଆସିଛୁ ଆଉ ଭୋଜି କ'ଣ ଏଠି କ'ଣ ବାହାଘର ହେଉଛି? ଆଉ ମୋ ଭାଇ ଭାଉଜ ଆଉ ଭାଉଜ ମୋ ବୋଉ ମାନେ ମୋ ନାତୁଣୀ ଆଇ କ'ଣ କୁହ ଆଇ କ'ଣ କହିବି ଆଇ ଖାଲି ଶଙ୍ଖ ଫୁଙ୍କିବ ଖାଲି ଚଙ୍କ ପକେଇବି ଖାଲି ବାଜା ବାଜିବ ବାଣ ଫୁଟିବ ମାଇଁ କ'ଣ କୁହ ମାଇଁ କହିଥିଲେ ବା ନାଇଁ ମାଇଁ ବା ରିଲ୍ ମାଇଁ ଆଜି ଗୋଟେ କ'ଣ ରିଲ୍ସ କର ଆଜି ଗୋଟେ କରିବା ରିଲ୍ସ କୋଟା କରିବା ତାହେଲେ ରିଲ୍ସ ଦେଖାବା ଆଉ ଲୋଭା ମା କୁହ ମାନେ ଉଦ୍ಯೋଗ କରିଛନ୍ତି ମେନ୍ ଲୋକଟା ତ ପଚାରାଣି ମୁଁ ଜଣକୁ ଏକାଠି ଡ୍ୟାନ୍ସ ଯାଇକି ପଚାର କେମିତି କ'ଣ ମୁଁ ଭୋଜି ଖାଇବି ବୋଲି ଦୌଡ଼ି ଦୌଡ଼ି ଆସି ସମସ୍ତଙ୍କ ସହିତ ବନ୍ଧୁ ମିଳନ ହେବି ବୋଲି ବହୁତ ଖୁସିରେ ଦୌଡ଼ି ଆଗ୍ରହ ସହିତ ପଳେଇ ଆସିଛି ସାନ କୁଡ଼ି ବାହାରୁ ଆସିଛନ୍ତି ପୁଣି ମୁଁ ଢେଙ୍କାନାଳ ଦୌଡ଼ି ଆସିଛି ଟ୍ରେନ୍ ଧରି ମାଉସୀ ଡାକିଲା କ'ଣ ଆଉ କିଲିବିଲି ହେଇକି ମାଉସୀ ଡାକିଲେ ତ ମୁଁ ଖୁସିରେ ପୁରା ଦୌଡ଼ି ଆସିଛି ସାନ କୁଡ଼ି କିଛି କୁହ ସାନ କୁଡ଼ି କୁହ ନାଇଁ ଆମେ ଏଠି ଏକାଠି ସମସ୍ତେ ହେଇଛୁ 4-5 ପରିବାର ଏକାଥରେ ଆଉ ଏଠି ଆମେ ସବୁ ଏନ୍ଜୟ କରିବାକୁ ଆସିଛୁ ଏଇଟା ପୁରାପୁରି ଜଙ୍ଗଲ ମଝିରେ କିନା ଏ ବିଚ୍ଟା ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ ଆଜି ସମସ୍ତେ ତୁ କ'ଣ ଡିବେଟ୍ ଦେଉଛୁ ନା ଏଠି ଅଗଷ୍ଟ 15 ଖୁସିର ମୁହୂର୍ତ୍ତ ହାପି ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ଆସିକି ଏଠିକି ସମସ୍ତେ ବନ୍ଧୁ ମିଳନ ଯେମିତି ହୁଏ ନାଇଁ ସେଇଟା ପଛରେ ଆଗ କେତେ ଫଟୋ ଉଠେଇଲ ଆଜି ଆସି ବହୁତ ଫଟୋ ଉଠେଇଲେ ଯାହାହେଲେ ମିନିମମ୍ 40-50ଟା ଖଣ୍ଡେ ହେଇଗଲାଣି ଆଉ ଉଠିବ ନା ନାଇଁ? ବହୁତ
ବହୁତ ଦିନ ଷ୍ଟାଟସ୍ ବି ପଡ଼ିବ ଏ ମଝିଆଳି କୁଡ଼ି ସବୁଠୁ ଲେଟ୍ ରେ ଆଇଛନ୍ତି ସବୁଠୁ ଲେଟ୍ରେ ଆଇଛନ୍ତି ଆନ୍ସର ବି ଭଲରେ ଦେବେ ଆଇଲେ ବୁଲିକି ଟିକେ ଖାଇବି ପିଇକି ଯିବି ଆଉ କିଛି କରିବନି ଆଉ କିଛି ନାହିଁ ତୋର ୟୁଟ୍ୟୁବ ନା ଲାଇଭ ଦାଦା କୁହ କେମିତି ଲାଗୁଛି ଏଇଠି ଫଟୋ ଉଠା ଏଇଠି ଆଗକୁ ଆଣ ଦାଦାକୁ ପଚାର ଦାଦା କେମିତି ଲାଗୁଛି ମତେ ଭଲ ଲାଗୁନି ବାକାଲେ ମନ ଉଡିବ ଏ 4ଟା ବେଳକୁ ଆମେ ଗଲା ପରେ ସେଟା ଆସିବ ଦାଦା ଗୋଟେ ବିୟର ଆଉ ସେ ପଛରେ ଦେଖିଦେ ବ୍ୟାଡମିଣ୍ଟନ ଖେଳ ହଉଛି ପଛରେ ଛାଡ ସାଙ୍ଗ ମାନେ ଦାଦାଙ୍କୁ ତ ଇଏ ହଉଛି ଆମ ମ୍ୟାଙ୍ଗୋ ଚିଲ୍ ଦରକାର ଇଏ ହଉଛନ୍ତି ମାମୁଁ ଏଟା ବଜେଇ ରହିବଟି ସେଟା କରିବା ଆଉ ତା ପାଇଁ କଣ କରିବା ଦରକାର ମାନେ ଡାଇରେକ୍ଟ ହଉଛି ଟଙ୍କା ଥିଲେ ସବୁ ହବ ବାବା କୁହ କଣ ବାବା ବାବା ବଡ ବାବା ଦାଦା କୁହ କଣ କୁହ କେମିତି ଲାଗୁଛି କୁହ ଭୋଜିକି ଆସିକି ଭୋଜି ଭାତ ହଉଛି କେମିତି ଲାଗୁଛି ଭଲ ଲାଗୁଛି ମଜା ଲାଗୁଛି ଆଇଛି ମଉଜ କରୁଛୁ ଖୁସି ବାସି ହଉଛି କୋଉଠି ମ କେମିତି ଲାଗୁଛି କାହିଁ ଯେ ଏଇଠି ତ ଏଠି ଗୋଟେ ମୋ ଭଉଣୀ ବାହାଘର ଆସିବନି ଭଲ ଲାଗିବ ଡ୍ୟାନ୍ସ କରିବ ମୋ ବାହାଘର କହିଲେ ବାପା ଘରେ ହବନି ବାହାଘର ଖରାପ ଗୋଟେ ଭଉଣୀ ଶୋଇଛି ଗୋଟେ ଭଉଣୀ ଏଠି ବୁଲୁଛି ଦେଇ କଣ କହୁନୁ ବୁଝି ଖାଇଛୁ ଦେଇକି ଦେଇ କହୁଛି କହୁନି ଦେଇକି ମୋ ବୋହୁ ପୁଅ ନାତି ନାତି ସମସ୍ତେ ଆଇଛନ୍ତି ଜିନ୍ଦାବାଦ କରୁଛୁ ମା ଖୁସି ଅଛୁଟି ଖୁସି ଅଛି ଖୁସିରେ ନାଚୁଛି ଜିନ୍ଦାବାଦ ବାବା ଆଜ୍ଞା ଆମ ଭଲ ଲାଗୁଛି ଖୁସି ଲାଗୁଛି କହୁନ ସେ କଥାଟା ଟିକେ ଅନୁଭବ ଟା ତମେ ଏକ୍ସପ୍ରେସ କର ଭୋଜି ଖାଇନ ତମେ ପକୋଡା କି କଣ ଖାଇଛ ଭୋଜି ତ ଏବେ ମଟନ ଖାଇବଟି ମଟନ ମାଛ ପକୋଡା ଭଲ ଲାଗିଲା ମାଛ ପକୋଡା ଭଲ ଲାଗିଲା ମା ମାଛ ପକୋଡା ଭଲ ଲାଗିଲାନି ମାଛ ଚପ ଖାଇଛୁ ଚିକେନ ପକୋଡା ଖାଇଛୁ କହୁଛନ୍ତି ମାଛ ପକୋଡା ଭଲ ଲାଗୁନି ବୋଲି ସିଏ ଖାଏନି ମାଛ ଆଉ ସିଏ କଣ ଖାଆନ୍ତି ମୁଁ ମାଛ ଚପ ସିଏ ସିଏ ଖାଇଲା ମାଛ ଚପ ସିଏ କହୁଛନ୍ତି ଭଲ ଲାଗୁନି ସେଇଟା ସିଏ ଖାଇଦେଲା ସେ ଭଲ ଲାଗୁ ନା ଲାଗୁ ଖାଇଛି ତ ଆগে ଦେଇକି ପଚାରି ଦେଇ ଭଲ ଲାଗିଲାଟି ସେ ଚିକେନ କପଡ଼ା ଖାଇଲେ ଆମେ ମାଛ ମାଛ ମଟନ ଖାଇବଟି ମଟନ ଖାଇବଟି ଯାହା ମଟନ ସବୁ ଖାଇବୁ ଆମେ ସବୁ ମଟନ କିନ୍ତୁ ଖାଇବେ ମଟନ ସବୁ ଖାଇବୁ ତମେ କେତେ ପିସ୍ ଖାଇବ କହିଲ କେତେ ପିସ୍ ଖାଇବ ଯେତେ ହେଇଛି ଅଧ କିଲୋ ଖାଇବ ଯେତକ ହେଇଛି ଆଉ ଦେଖିବା ଆଉ ଗୁଗୁଲୁ ତତେ କେମିତି ଲାଗୁଛି ଏଠିକି ଆସିକି ମତେ ତ କିଛି ସୁଯୋଗ ମିଳୁନି କହିବାକୁ କିନ୍ତୁ ଏବେ ମୁଁ ଧରିଛି କ୍ୟାମେରା ହେଇଛି ଭାତ ମଟନ ଚିକେନ ସାଲାଡ ଆଉ ଇଏ ହେଲା ପାମ୍ପଡ଼ ମୋ ଭଉଣୀର ମୋର ଖାଉଛୁ ତ ସେଥିପାଇଁ ମୁଁ ଭାତ ସହିତ ମଟନ ଆଣିଛି ମୋତେ ମଟନ ବହୁତ ଭଲ ଲାଗେ ସେଥିପାଇଁ ମଟନ ଆଣିଛି ଆଉ ତାକୁ ମଟନ ବିଲକୁଲ ଭଲ ଲାଗେ ସେଥିପାଇଁ ଚିକେନ ଟିକେ Because I am a chicken lover. ଆଉ ମୋତେ ମଟନ ବହୁତ ହି ଭଲ ଲାଗେ ମୋତେ ଚିକେନ ମଟନ ବହୁତ ଭଲ ଲାଗେ ସବୁ ଖାଏ ଚିକେନ ବି ଖାଏ ମଟନ କିନ୍ତୁ ମୋତେ ମଟନ ବହୁତ ଚିକେନ ବହୁତ ରେୟାର ଆଉ ଚିକେନ ବହୁତ ରେୟାର ସେ ଖାଏ ସମସ୍ତେ କହୁଥିଲେ ସାଲାଡ଼ଟା ଖଟା ହେଇଛି ମୁଁ ଏବେ ଟେଷ୍ଟ କରିକି ଟେଷ୍ଟ କରେ ଟେଷ୍ଟ କରିକି ଦେଖୁଛି ଆକ୍ଚୁଆଲି ଟେଷ୍ଟ ଟିକେ କରେ ମୋତେ ଲାଗୁଛି ଏଇ ଦେଖନ୍ତୁ ଆମର ପାଣି ଆସିଲା ହାରି ଠିକ୍ ଅଛି ଟିକେ ଲୁଣ ପଡ଼ିଲେ ଠିକ୍ ହେଇଯିବ ତାହେଲେ ଲୁଣଟା ଆଣିଛି ମୋତେ ଲାଗୁଛି ମାନେ ଟିକେ ପାଟି ଯାହାର ଟିକେ ମାନେ ଦହି ପାଇଁ ଯେଉଁମାନେ ଖାଉନଥିବେ ବହୁତ କମ୍ ଖାଉଥିବେ ସେମାନଙ୍କୁ ଲାଗୁଥିବ ଟିକେ ଖଟା ହେଇଯାଇଥିବ ଲୁଣ ଆଣିବି ନା କ'ଣ ସବୁ ଯାକ ଟେଷ୍ଟ ହେଇଛି ବହୁତ ବଢ଼ିଆ ଜବରଦସ୍ତ ହେଇଛି ରୋଷେଇ ନନା କରୁଛନ୍ତି ତାଙ୍କୁ ଟିକେ ବାଇଟ୍ ନିଆଯାଉ ରୋଷେଇ କେମିତି କ'ଣ ବିଷୟରେ ସବୁ ବୋଉର ଡୁପ୍ଲିକେଟ୍ କପି ଦାଦୁ ଖାଇବା କେମିତି ହେଇଛି ବୋଉର ଡୁପ୍ଲିକେଟ୍ କପି ଦାଦୁ ଖାଇବା କେମିତି ହେଇଛି ଭଲ ହେଇଛି ଭିତରୁ ଭିତରୁ ବାହାର ନାହିଁ ଭିତରକୁ ବାହାରକୁ ଗଲି ମୋ ହୃଦୟ ସହିତ କହୁଛି ସୋନୁ ଖାଇବା କେମିତି ହେଇଛି ଆମ୍ବ ଟିକେ ଆଣିଦେବି ଆମ୍ବ ଆଚାର ଆମ୍ବ ଟିକେ ଆଣିଦେବି ଭେଣ୍ଡି ଖାଇବା କେମିତି ହେଇଛି ଖାଇବା କେମିତି ହେଇଛି ମଟନଟା ଖାଇଲ ଟି ନା ଚିକେନ କଷା କଷା ଟିକେ ଖାଇଥାର ନା ତମ ଫେଭରେଟ୍ ଖାଇବା କେମିତି ଲାଗୁଛି
ଖାଇବା କେମିତି ଲାଗୁଛି ଇଏ ଦେଖୁ ମୋର ବାରି ତାଙ୍କର ଗୋଟେ ନେଇଯାଏ নাচ নাচ তো সরি এন্থ